ସତ୍ୟନାରାୟଣ ପାତ୍ରଙ୍କର ଆକସ୍ମିକ ବିୟୋଗ ଶୁଣି ମୁଁ ତ ବହୁତ ମର୍ମାହତ, ବହୁତ ଦୁଃଖିତ। ତାଙ୍କ ବିୟୋଗରେ ମୁଁ ଜଣେ ମୋର ପରମ ବନ୍ଧୁ, ଦୀର୍ଘ ଦିନର ବନ୍ଧୁଙ୍କୁ ମୁଁ ଆଜି ହରେଇଛି। ଆମେ ବିଜୁ ପଟ୍ଟନାୟକଙ୍କ ସରକାର ବେଳଠୁ ନବୀନ ବାବୁଙ୍କ ସରକାରରେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସାଙ୍ଗ ହୋଇ କାମ କରିବାର ସୁଯୋଗ ପାଇଛୁ। ସେ ଥିଲେ ମେଳାପି ମଣିଷ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବନ୍ଧୁ ଭାବରେ ଗ୍ରହଣ କରନ୍ତି, ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତି ଏବଂ ସିଏ ଜଣେ ସଂଗ୍ରାମୀ ମଣିଷ, ତଳ ସ୍ତରରୁ ବାମପନ୍ଥୀ ଚିନ୍ତାର ମଣିଷ ସେ ଥିଲେ। ତଳ ସ୍ତରରୁ ଗ୍ରାମାଞ୍ଚଳରୁ ଗରିବ ଲୋକଠୁ ଆରମ୍ଭ କରି ସ୍ୱଚ୍ଛଳ ବ୍ୟକ୍ତିମାନଙ୍କ ସହ ମିଶନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି, ସମସ୍ୟା ଶୁଣନ୍ତି, ସମାଧାନ କରନ୍ତି, ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି କାମ କରୁଥିବା ମଣିଷ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ବହୁ ବିଭାଗର ମନ୍ତ୍ରୀ ଭାବରେ କାମ କରିଛନ୍ତି, ଶେଷରେ ପୁଣି ବାଚସ୍ପତି ଭାବରେ କାମ କରିଛନ୍ତି। ଯେଉଁ ଦାୟିତ୍ୱ ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କୁ ଦେଇଥିଲେ, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ମୁଁ ଦେଖିଛି ପାଖରୁ ଦକ୍ଷତାର ସହିତ କାମ କରନ୍ତି ଏବଂ ସଚିବାଳୟରେ ମୋ ରୁମ୍ ସାମ୍ନାରେ ତାଙ୍କ ରୁମ୍, ବହୁ ସମୟରେ ସେ ମୋ ରୁମ୍କୁ ଆସନ୍ତି, ମୁଁ ତାଙ୍କ ଚେମ୍ବରକୁ ମୁଁ ଯାଏ। ବନ୍ଧୁତ୍ୱ ଆମର ଭାରି ଘନିଷ୍ଠ ଥିଲା ଏବଂ ବହୁ ସଭା ସମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ଆମେ ସାଙ୍ଗ ହୋଇକି ବହୁ ସଭା ସମିତିରେ ଯୋଗ ଦେବାର ସୁଯୋଗ ପାଇଛୁ। ତାଙ୍କୁ କୁହାଯାଉଥିଲା ଗଞ୍ଜାମ ଟାଇଗର, ଗଞ୍ଜାମ ଜିଲ୍ଲାର ସେ ଥିଲେ ଟାଇଗର ଥିଲେ। ଗଞ୍ଜାମ ଜିଲ୍ଲା ତାଙ୍କ ନେତୃତ୍ୱରେ ଗଞ୍ଜାମବାସୀକୁ ଏକାଠି କରିବାରେ ସଫଳତାର ଅନେକ ପାହାଚ ସେ ଯାଇଛନ୍ତି। ସେଥିରେ ମହାନ ବ୍ୟକ୍ତି, ମହାନ ନେତା, ମହାନ ସମାଜସେବୀ, ଲୋକଙ୍କୁ ଭଲ ପାଇବାର ମଣିଷ, ତାଙ୍କୁ ଆଜି ଆମେ ସମସ୍ତେ ହରେଇଛୁ। ମୁଁ ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆତ୍ମାର ସଦ୍ଗତି ପାଇଁ। ତାଙ୍କ ପରିବାର ଯିଏ ଯେ କେବଳ ମନ୍ତ୍ରୀ ଭାବର ସମ୍ପର୍କ ନୁହେଁ, ରାଜନୈତିକ ସମ୍ପର୍କ ନୁହେଁ, ତାଙ୍କ ପରିବାର ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ଆମ ଥିଲା। ଆମେ ପରିବାର ବଡ଼ କଥା, ଭାରି ସ୍ନେହ ଶ୍ରଦ୍ଧାର ମଣିଷ, ନିଜେ ଭଲ ଖାଆନ୍ତି, ଅନ୍ୟମାନଙ୍କୁ ମଧ୍ୟ ଭଲ ଖୁଆନ୍ତି। ଯେତେବେଳେ ତାଙ୍କ ଘରକୁ ଯିବୁ ନ ଖୋଇ କେବେ ଛାଡ଼ନ୍ତି ନାହିଁ। ସ୍ନେହ ଶ୍ରଦ୍ଧାର ମଣିଷ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆଜି ସମସ୍ତଙ୍କୁ ଛାଡ଼ି ଦେଇଗଲେ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ମହିଳାମାନଙ୍କର ହୁଅନ୍ତୁ, ସମସ୍ତଙ୍କର ସେ ଥିଲେ ପ୍ରିୟ ଭାଜନ, ସମସ୍ତଙ୍କ ପାଖରେ ସେ ପ୍ରିୟ ଥିଲେ। ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି ସାରା ଜୀବନ ସେ ସେବା କରି ଯାଇଛନ୍ତି, ଅବିସ୍ମରଣୀୟ, ସବୁଦିନ ପାଇଁ ରହିବେ। ଆମେ ଜଣେ ସେ ଥିଲେ ମୋର ପରମ ବନ୍ଧୁ, ମୋର ଥିଲେ ଭାଇ, ପାରିବାରିକ ସମ୍ପର୍କ ଆମର ଥିଲା। ତାଙ୍କର ଅନୁପସ୍ଥିତି ବହୁ ଦୁଃଖ ଦେଉଛି ମୋତେ, ଆଉ ତାଙ୍କୁ ଯିଏ ଜାଣିଛନ୍ତି ମଧ୍ୟ ସମସ୍ତେ ଦୁଃଖରେ ଅନୁଭବ କରୁଥିବେ ସମସ୍ତେ। ସୁତ ଘଡ଼େଇ, ଆପଣ ଯେମିତି କହୁଥିଲେ ଯେ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି ନ ଖୁଆଇ ସେ କେବେ ଛାଡ଼ନ୍ତି ନାହିଁ, ଆପଣଙ୍କ ଚାମ୍ବର ସାମ୍ନାରେ ତାଙ୍କ ଚାମ୍ବର ଥିଲା ଯଦିଓ ସେ ଆଜି ନାହାନ୍ତି, ଏମିତି କିଛି ଅନୁଭୂତି ସୂର୍ଯ୍ୟ ପାତ୍ରଙ୍କ ସହିତ ଆପଣଙ୍କର ରହିଛି ଯାହା ଆପଣ ଆଜି ତାଙ୍କ ଆବର୍ତ୍ତମାନରେ ଆମ ସହିତ ସେୟାର କରିବାକୁ ଚାହିଁବେ? ଶୁଣନ୍ତୁ, ବହୁତ ତ ସେମିତି ନଜିର ବହୁତ ରହିଛି, ବହୁତ ନଜିର ରହିଛି। ବହୁତ ସମୟରେ ତ ନିର୍ବାଚନ ଡାକନ୍ତି ଏବଂ ବହୁ ସଭା ତ ସାଙ୍ଗସାଥି କରିଛୁ ଆମେ। ଅବିସ୍ମରଣୀୟ ଘଟଣା ତ ବହୁତ ବହୁତ ରହିଛୁ, ବହୁତ ରହିଛି ଘଟଣା ସବୁ। ବଡ଼ କଥା ମୁଁ କହିଲି ଆପଣମାନଙ୍କୁ, ଆମେ ସବୁ ବାମପନ୍ଥୀ ଚିନ୍ତାରୁ ଆସିଥିବା ମଣିଷ ସବୁ, ଗରିବ ଲୋକଙ୍କ ସାଙ୍ଗେ ରହିବା, ଗରିବ ଲୋକଙ୍କ ସମସ୍ୟା ସମାଧାନ କରିବା, ଗରିବ ଲୋକଙ୍କ ସଭାକୁ ଆମେ ଯିବାରେ ଆମ ଦିଙ୍କର ଭାରି ଆନନ୍ଦ ଥିଲା। ଏବଂ ଯେହେତୁ ବାମପନ୍ଥୀ ଆନ୍ଦୋଳନ ଆମେ ସବୁ ଆସିଥିଲୁ, ବହୁତ ସାଙ୍ଗ ହେଇ ବହୁତ କାମ କରିଛୁ, ସ୍ନେହ ଶ୍ରଦ୍ଧା ମୁଁ ଆପଣଙ୍କୁ କହିଲି। ତାଙ୍କ ଘରକୁ ଯେତେବେଳେ ଯିବୁ ଆପଣଙ୍କୁ କହିଲୁ ଯିବୁ ସେ ଖାଇକି ଯାଆନ୍ତି ଦୋସା ଇଟିଲି ଖାଇକି ଯିବୁ, ଆମ ଘର ଯାଇପାରିବନି। ଖାଇବାରେ ନିଜେ ଭଲ ଖାଆନ୍ତି, ଅନ୍ୟମାନ ଭଲ ଖୋଇବାରେ ସେ ମାହୋଲ ଥିଲେ ସେ। ସେପରି ମଣିଷ ମୁଁ କହିଦିଏ, ମଣିଷ ଏତେ କଳା ମଣିଷ, ଏତେ ଭଲ ମଣିଷ, ସ୍ନେହ ପ୍ରେମ ଦେଉଥିବା ମଣିଷ ବିରଳ ବର୍ତ୍ତମାନ ଦେଖିବାକୁ ପଡ଼େ। ତାଙ୍କୁ ଗଞ୍ଜାମରେ ଏତେ ଲୋକପ୍ରିୟ ନେତା ଥିଲେ, ତାଙ୍କୁ ଗଞ୍ଜାମ ଟାଇଗର ବୋଲି ଅନେକ ସମୟରେ କୁହାଯାଉଥିଲା।